ଦେଖନ୍ତୁ ଭାଇ, ଆଜି ମୁଁ ଡୁବୁରି ଗୁରୁବାର ହାଟ ଦେଖେଇବି, ଯେଉଁ ସାଇଡ଼ରେ ଗଞ୍ଜା କୁକୁଡ଼ା ବିକ୍ରି କରାଯାଏ ଦେଖାଉଛି ଆଜି ମୁଁ। ଦେଖନ୍ତୁ ଭାଇ, ଏସବୁ ଗଞ୍ଜା ହାଟକୁ ଆଣିଛନ୍ତି। ବହୁତ ଆଡ଼ୁ ଲୋକ ଆସି ବିକ୍ରି କରୁଛନ୍ତି ଏଇ ଜାଗାରେ ଗଞ୍ଜା। ଦେଖନ୍ତୁ, ଆପଣ ଯେଉଁ ପ୍ରକାର ଦେଶୀ ଗଞ୍ଜା ଖୋଜିବେ ମିଳିଯିବ ଏଇ ଜାଗାରେ। ଦେଖାଉଛି ଆପଣଙ୍କୁ ସବୁ ବୁଲିକି। ଦେଖନ୍ତୁ, ଏଠି କିଛି ଗଞ୍ଜା ଅଛି, ଇଏ ବି ତାଙ୍କର ବିକୁଛନ୍ତି, ଦେଖିପାରୁଥିବେ। ଇଏ ଗୋଟେ ଗଞ୍ଜା। ଦେଖନ୍ତୁ, ଏଇଟା ଗୋଟେ ଗଞ୍ଜା। ସେ ଭାଇକି ରେଟ୍ ପଚାରିଲୁ, ସେ ଭାଇ କହିଲେ 5000। ଏଟା ସବୁ ଲଢ଼େଇ ଗଞ୍ଜା, ଦେଖିପାରୁଥିବେ ଏଇ ଗଞ୍ଜାକୁ। ଦେଖନ୍ତୁ, ଏଇ ସାଇକେଲ ପାଖରେ ଦୁଇଟା ଗଞ୍ଜା ସେ ଭାଇଙ୍କର। ଏଠି କିଛି ପେଣ୍ଠି ରଖିଛନ୍ତି, ମିଳିଯିବ। ଆପଣ ଆସନ୍ତୁ, ଯେଉଁମାନେ ଚାହୁଁଛନ୍ତି ଘରେ ରଖିବା ପାଇଁ ଗଞ୍ଜା କି ପେଣ୍ଠି। ଏଇଠି ସବୁ ଗାଁ ଲୋକ ତାଙ୍କର କି ସେ ପାଖାପାଖି ଲୋକ ଆଣିକି ଗଞ୍ଜା ବିକ୍ରି କରୁଛନ୍ତି, ଦେଖିପାରୁଥିବେ। ମିଳିଯିବ, ଯେଉଁମାନେ ଘରେ ରଖିବା ପାଇଁ ଚାହୁଁଛନ୍ତି ଗଞ୍ଜା କି ପେଣ୍ଠି, ଏଇ ହାଟ ଆସିଲେ ମିଳିଯିବ, ଆପଣ ଆସିକି ନେଇପାରିବେ। ଦେଖନ୍ତୁ, ଇଏ କିଛି ପେଣ୍ଠି ଗଞ୍ଜା ଗୋଟେ, ରେଟ୍ ବି ଭଲ ଅଛି। ଏଠି ସେ ମାଉସୀ ଜଣେ ପେଣ୍ଠି ଗୋଟେ ରଖିଛନ୍ତି ଦୁଇଟା। ଏଇଠି ଦେଖନ୍ତୁ, ଏଇଠି ଗୋଟେ ଗଞ୍ଜା ଆଉ ତିନିଟା ପେଣ୍ଠି ଦେଖିଲୁ। ତାଙ୍କ ପକ୍ଷୀ ଗୁଡ଼ାକ ସବୁ ମାନେ ଓଲଟା। ଏ ତାଙ୍କୁ ପଚାରିଲୁ, ସେ କହିଲେ ଏଇଟା ଓଲଟା କୁକୁଡ଼ା, ମାନେ ତାଙ୍କ ପକ୍ଷୀ ଗୁଡ଼ା ସବୁ ଓଲଟା ଅଛି। ସେ ବି ଏକା ରେଟ୍ ତାଙ୍କର। ଜଣେ ଭାଇକି ତାଙ୍କୁ ବି ରେଟ୍ ପଚାରିଛୁ ଆମେ, ସିଏ ଏଇ ଗଞ୍ଜାଟାକୁ କହୁଥିଲେ 450 ଟଙ୍କା। ନେଲେ ସେ ଗୋଟେ କ'ଣ ଫାଇନାଲ୍ ରେଟ୍ କରିବେ ବୋଲି କହୁଥିଲେ। ଯେହେତୁ ଆମେ କିଣିବା ପାଇଁ ଯାଇନଥିଲୁ, ଦେଖିବା ପାଇଁ ଯାଇଥିଲୁ ଖାଲି ଯେ ମାର୍କେଟରେ କ'ଣ କେମିତି ରେଟ୍ ତାଙ୍କର ଅଛି, ଦେଖିକି ଆସିଲୁ ବୁଝିକି। ଆପଣ ଆସି କିଣିପାରିବେ, ରେଟ୍ ଭଲ ଅଛି। ଦେଖନ୍ତୁ, ସବୁ ଦେଖାଉଛି ଆପଣଙ୍କୁ ଆଜି ଗୁରୁବାର ହାଟରେ କେତିକି ଗଞ୍ଜା ପେଣ୍ଠି ରଖୁଛନ୍ତି। ଆଜି ତ ବେଶୀ ଲୋକ ଆସିନଥିଲେ, ଯାହା ବି କିଛି ଆସିଥିଲେ ମୁଁ ଆପଣମାନଙ୍କୁ ସେତିକି ଦେଖାଉଛି। ଦେଖନ୍ତୁ, ଏଠି ଦେଖନ୍ତୁ, ଏ ଜଣେ ଭାଇ ଗୋଟେ ଗଞ୍ଜା ରଖିଛନ୍ତି। ସେଟା ତ ଆମେ ଜାଣିପାରିଲୁନି କି ଗଞ୍ଜା ବୋଲି। ମୁଁ ଆଜି ବୋଧେ ଫାର୍ଷ୍ଟ ଟାଇମ୍ ଦେଖିଲି ସେଇ ଗଞ୍ଜାଟାକୁ। ସେ ଯେଉଁ ପାଖରେ ଠିଆ ହେଇଛି, ଏଇଟା ଦେଖନ୍ତୁ, ପୁରା ଛିଡ଼ା ହେଇଛି, ପେଚା ଭଳିଆ ଠିଆ ହେଇଛି। ତାଙ୍କୁ ପଚାରିଲୁ, ସେ ତା ରେଟ୍ କଲେ 1200 ଟଙ୍କା। କହିଲେ ନେଲେ ଆଉ ଟିକେ କମ୍ କରିବା ବୋଲି କହୁଥିଲେ। ଦେଖନ୍ତୁ, ଏ ବି କିଛି ବଡ଼ା। ଏଇ ଗଞ୍ଜାଟାକୁ ଦେଖିଲୁ ଆମେ ଆଜି ନୂଆ।